ଯେ ତାଙ୍କୁ ଉଚ୍ଛ୍ୱସିତ ଭାଷଣ ଦେଲେ ଏବଂ ସବୁ କର୍ମୀମାନେ ଉତ୍ସାହିତ। ଭର୍ଚ୍ଚନା ମାଟିରେ ପଦ୍ମ ଫୁଟିବ ଏବଂ ଯାଜପୁର ମାଟିରେ ମଧ୍ୟ ପଦ୍ମ ଫୁଟିବ। ସେ ତାଙ୍କର ବକ୍ତବ୍ୟ ସମସ୍ତଙ୍କୁ ଅନୁରୋଧ କଲେ ଏବଂ ଯାଜପୁରର ବିକାଶ ପାଇଁ ତାଙ୍କ ଯୋଜନା କହିଲେ କ'ଣ କ'ଣ ବିକାଶ ହେବ ଏବଂ ଯାଜପୁର ମାଟିରେ ଏ ଭ୍ରଷ୍ଟାଚାରୀ ଶାସନ ବର୍ଚ୍ଚନାରୁ ଏ ଶାସନକୁ ହଟାଇ ନୂତନ ପରିବର୍ତ୍ତନ କରିବା ପାଇଁ ସେ ଆହ୍ୱାନ ସମସ୍ତଙ୍କୁ ଦେଲେ। ସମସ୍ତ କର୍ମୀମାନେ ପୁରା ଉଚ୍ଛ୍ୱସିତ ମାନେ ଉତ୍ସାହିତ ହୋଇଯାଇଛନ୍ତି। ଆମର ମୁଁ ଭାବୁଛି 5% ଭୋଟ ବଢ଼ିଗଲା ଆଜିର କାର୍ଯ୍ୟକ୍ରମରେ। ବହୁତ କିଛି ସମସ୍ତେ ମାନେ ଏଇଟା ପବ୍ଲିକ କି ଯାଇଛି, ଜନସାଧାରଣ ପୁରା ଉତ୍ସାହିତ ଅଛନ୍ତି। ସେମାନେ କାର୍ଯ୍ୟକର୍ତ୍ତା ଖାଲି ନୁହନ୍ତି, ସେମାନେ ମଧ୍ୟ ଆମର ଭୋଟ ସଂଖ୍ୟା ମୋତେ ବଢ଼ିଗଲା ବୋଲି ଆମେ ଆଶା କରୁଛୁ। ତୁ 2047 ବିକଶିତ ଭାରତ ସ୍ୱପ୍ନ ଦେଖୁଛନ୍ତି, ଯାହା ମୋଦିଜୀ ସ୍ୱପ୍ନ ଦେଖୁଛନ୍ତି ତା ବିଷୟ କହିଲେ। ଓଡ଼ିଶାରେ ରେଲୱେରେ ବିକାଶ ହେବ, ଓଡ଼ିଶାର ମାତୃଶକ୍ତିର ବିକାଶ ହେବ, ମାନେ 50,000 ଟଙ୍କାର କ୍ୟାସ୍ ବେନିଫିଟ୍ ଯେଉଁ ମିଳିବ ଏବଂ ସ୍କିଲ୍ ଡେଭଲପମେଣ୍ଟଠାରୁ ଆରମ୍ଭ କରିକି କୃଷକ ଭାଇମାନଙ୍କ ପାଇଁ MSP ବଢ଼ିବ, ଏଇସବୁ ବିଷୟରେ ସେ ଆଲୋଚନା କଲେ ଏବଂ ସେଇଟା ବଢ଼ିବ ବୋଲି ସେ କହିଲେ। ମାନେ ଆମର ବର୍ଚ୍ଚନାରେ ଏବଂ ଯାଜପୁରରେ ଆସିଲେ ଯାଜପୁରବାସୀ ବର୍ଚ୍ଚନାବାସୀ ପୁରା ଏଇ ବେନିଫିଟ୍ ପାଇବେ ବୋଲି ସେ ସମସ୍ତଙ୍କୁ କହିଲେ ଏବଂ ତା'ର ବେନିଫିଟ୍ ସମସ୍ତେ ଜିତେଇକି ନେବା ପାଇଁ ଅନୁରୋଧ କଲେ।